ଗୋଟିଏ ଓଭରରେ 43 ରନ୍, 6 ବଲରୁ 7 ଛକା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପଡ଼ିଆରେ ଚାରି ଦିଗରୁ ଧଡ଼ାଧଡ଼ ଛକା ବର୍ଷା। ତ୍ରାହି ପାଇନଥିଲେ ବୋଲର। ଏମିତି କିଛି କାରନାମା କୌଣସି ବିଦେଶୀ ଖେଳାଳି ନୁହେଁ, ବରଂ ଜଣେ ଭାରତୀୟ ଖେଳାଳି କରି ଦେଖାଇଥିଲେ। ଏମିତି ରେକର୍ଡ ନା ଆଗରୁ କେବେ କରିପାରିଥିଲେ, ନା ଆଗକୁ କେବେ କରିପାରିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ଆପଣମାନେ କ୍ରିକେଟ ଖେଳକୁ ଭଲ ପାଆନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଣେ ଭାରତୀୟ ବ୍ୟାଟରଙ୍କ ଏମିତି କାରନାମା ସାରା ବିଶ୍ୱକୁ ଚକିତ କରିଦେଇଥିଲା। 6 ବଲରୁ 6ଟି ଛକା ନୁହେଁ, ବରଂ 7ଟି ଛକା ମାରି ସମସ୍ତଙ୍କୁ କାବା କରିଦେଇଥିଲେ ବ୍ୟାଟର। କ୍ରିକେଟକୁ ଏକ ଅନିଶ୍ଚିତତାର ଖେଳ କୁହାଯାଏ, ଆଉ ସେଇ ମ୍ୟାଚ୍ ହେଉଛି ତାର ଉଦାହରଣ। ଗୋଟିଏ ଓଭରରେ 43 ରନ୍ କରିବା ଆଉ 6ଟି ବଲରୁ 7ଟି ଛକା ମାରିବା କ୍ରିକେଟ ଇତିହାସରେ ଏକ ବିରଳ ଘଟଣା। ଆନ୍ତର୍ଜାତୀୟ କ୍ରିକେଟରେ ଅନେକ ଖେଳାଳି 6ଟି ବଲରୁ 6ଟି ଛକା ମାରି ରେକର୍ଡ କରିଛନ୍ତି, କିନ୍ତୁ ସେ 6ଟି ବଲରୁ 7ଟି ଛକା ମାରି ବିରଳ ରେକର୍ଡ କରିଥିଲେ। ସେ ଆଉ କେହି ନୁହନ୍ତି, ବରଂ ଭାରତୀୟ ବ୍ୟାଟର ଋତୁରାଜ ଗାଇକୱାଡ। 2022 ମସିହାରେ ଏମିତି କାରନାମା କରି ଦେଖାଇଥିଲେ ଋତୁରାଜ ଗାଇକୱାଡ। ଅବଶ୍ୟ ତାହା ଏକ ଘରୋଇ ମ୍ୟାଚ୍ ଥିଲା, ତଥାପି ଗୋଟିଏ ଓଭରରେ 43 ରନ୍ କରିବା କ୍ରିକେଟ ଇତିହାସରେ ଏକ ବିରଳତମ ରେକର୍ଡ। ଉତ୍ତରପ୍ରଦେଶର ଶିବା ନାମକ ଜଣେ ବୋଲର ଦଳ ପକ୍ଷରୁ 49ତମ ଓଭର ବୋଲିଂ କରୁଥିବା ବେଳେ ଅପରପକ୍ଷେ ବ୍ୟାଟିଂ କରୁଥିଲେ ଋତୁରାଜ। କ୍ରିଜ୍ରେ ସେଟ୍ ହୋଇସାରିଥିବା ଗାଇକୱାଡ ଧମାଧମ ଛକା ବର୍ଷା କରିଥିଲେ। ଆଉ ଓଭରରେ ଗୋଟିଏ ନୋ ବଲ୍ ପକାଇଥିଲେ ବୋଲର, ସେ ବି ଛକା ମାରିଥିଲେ ଋତୁରାଜ। ଏପରି ଭାବେ ସେ 6ଟି ବଲରୁ 43 ରନ୍ ଇନିଂସ ଖେଳିଥିଲେ, ଯାହାକି କାଳ କାଳ ପାଇଁ ଏକ ରେକର୍ଡ ହୋଇ ରହିବ।